ମୋ ନାଁ ନିରଞ୍ଜନ ମାନସିଂହ ଗଡ଼ସାନପଟୁ। କିନ୍ତୁ ଆମର ଏ ରାସ୍ତାର ପରିସ୍ଥିତି କଣ୍ଟ୍ରାକ୍ଟର ଏମିତି କରିଛନ୍ତି ଯେ ଆମ ଛୋଟ ପିଲାମାନେ ଯିବା ପାଇଁ ବଡ଼ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଯଦି ଏ କାମର ଠିକରେ ସେ କଣ୍ଟ୍ରାକ୍ଟର ନ କରିବ ତାହେଲେ ଆମେ କଲେକ୍ଟର ଅଫିସ ପ୍ରଶାସନ ଅଧିକାରୀଙ୍କୁ ଜଣେଇଛୁ। ତାପରେ ହେଉଛି କଲେକ୍ଟର ଅଫିସ ଯେଉଁ ଜନଶୁଣାଣି ଦିନ ଆମେ ତହସିଲ ଅଫିସରେ ଧାରଣା ଦେବୁ। ବିଧାୟକ ଅଛନ୍ତି ଓମ୍ ପ୍ରକାଶ ମିଶ୍ର। ଓମ୍ ପ୍ରକାଶ ମିଶ୍ରଙ୍କୁ ଜଣେଇଛୁ ଆଉ ପ୍ରଶାସନ ଅଧିକାରୀଙ୍କୁ ଜଣେଇଛୁ। ସେ କହିଲେ ଯେ ହେଉଛି ମୁଁ ତୁରନ୍ତ ସେମାନଙ୍କୁ ଖବର କରୁଛି କଣ୍ଟ୍ରାକ୍ଟରକୁ, ସେ ତୁରନ୍ତ କାମ କରିବ ବୋଲି କହିଛି। ହେଲେ ତଥାପି କଣ୍ଟ୍ରାକ୍ଟର ଶୁଣୁନାହାନ୍ତି। ଆଜିକି ହେଇଗଲାଣି ଆଜ୍ଞା 4-5 ମାସ ହେଇଗଲାଣି। ବିଧାୟକ କହିଲେ ତ ଏଇ କଥା, ଆମେ ଆଉ କଣ କରିବୁ? ବିଧାୟକ 3 ମାସ ହେଇଛନ୍ତି, ଆପଣ 5 ମାସ କଣ୍ଟ୍ରାକ୍ଟରକୁ ଅଭିଯୋଗ କଲୁ ଯେ କଣ୍ଟ୍ରାକ୍ଟର ଶୁଣିଲାନି। କଣ୍ଟ୍ରାକ୍ଟର ବି ଗାଡି ବାଲା ପଇସା ଗାଡିରେ ମାଲ ପକେଇଛନ୍ତି ଯେ ସେମାନଙ୍କ ପଇସା ଦେଇନାହାନ୍ତି। ତାଙ୍କର ଲକ୍ଷେ କେତେ ହଜାର ଟଙ୍କା ଲେଖା ଗାଡି ଗୋଟାକ ହେଉଛି 1,10,000 ଲେଖା ବାକି ଅଛି। ଆମେ ଆଉ କଣ କରିବୁ? ଆମ ପିଲା ଛୁଆ ଏ ସାଇକେଲରେ ଗାଡି ମାଟି ରାସ୍ତାରେ ବର୍ଷା ହେଇଗଲା ମାନେ ଚଲେଇଲା ମାନେ ପୁରା ଏକାଥରେ ଭୁଷୁଡିକି ପଡୁଛନ୍ତି। ବଜୁରୀ ଚିପ୍ସ ଆଜ୍ଞା କୋଉଠି ପଡିଛନ୍ତି ଆପଣ ମାନେ ଦେଖନ୍ତୁ। ବଜୁରୀ ଚିପ୍ସ ଯଦି ପଡିଛି ଆପଣ ମାନେ ଦେଖନ୍ତୁ ଯେ ନାଇଁ ନିଜ ଆଖରେ। ଆମ ଯୋଉ ଗାଡି ବାଲା ସବୁ କାମ କରୁଛନ୍ତି, ଗାଡି ବାଲା 1,10,000 କାହାର 1,05,000 ଏମିତି ସେମାନେ ପଇସା ପାଇନାହାନ୍ତି। ସେମାନେ ଦୌଡ଼ି ଦୌଡ଼ି ତ ରହିଲେଣି। ଗାଡି ବାଲା ଠି ଆମର ସମ୍ପର୍କ କିଛି ନାହିଁ। କିନ୍ତୁ ଆଜ୍ଞା କାମ ଯୋଉ କଣ୍ଟ୍ରାକ୍ଟର କରିଛି ସେ କଣ୍ଟ୍ରାକ୍ଟରକୁ ଆମେ ଜଣେଇଲା ପରେ କଣ୍ଟ୍ରାକ୍ଟର ନାଁ ମଧ୍ୟ ଶୁଣୁନି। ବହୁତ ଅଭିଯୋଗ ଆଜ୍ଞା ଅଭିଯୋଗ କଲେଣି। ଆମେ ତ ମାନେ ପରିସାନ ହେଲାଣି। ଆମେ ବୁଲି ବୁଲିକି ଆଜ୍ଞା ଯାଉଛୁ ସେପଟେ ଜାଗୁଳିଙ୍କ ବାଟ ଦେଇକି ବୁଲି ବୁଲିକି ଯାଉଛୁ ସ୍କୁଲକୁ, ମାନେ ମନ୍ଦରସ୍ତ ଯିବୁ ଯଦି। ଆମ ଗାଁର ପରିସ୍ଥିତି ରାସ୍ତା ଆପଣ ମାନେ ଦେଖନ୍ତୁ। ଆମେ ଏମିତି ଜଣେଇଲାଣି ପ୍ରଶାସନ ଅଧିକାରୀ, ତଥାପି କିଏ ଶୁଣୁନାହାନ୍ତି। ଆମେ ଜନଶୁଣାଣି ତହସିଲ ଅଫିସ ଦିନ କଣ୍ଟ୍ରାକ୍ଟର ନାଁ ସେ ହେଉଛି ନିରାକରପୁର ନାଁ ଆଜ୍ଞା କହିପାରିବିନି, କିନ୍ତୁ ନିରାକରପୁର କଟର ସୁନୀଲ ଛୋଟରା ନା କଣ ଆଜ୍ଞା। ସିଏ କିଛି ଶୁଣିବାର ନାହିଁ। ସିଏ ବାହୁବଳରେ ଆଜ୍ଞା ଅଛନ୍ତି କି ନ ଅଛନ୍ତି କହିପାରିବିନି, କିନ୍ତୁ ସେମାନେ ତ ଶୁଣୁନାହାନ୍ତି। ଆମେ ତ ଗ୍ରାମବାସୀ ହଇରାଣ ହନ୍ତସନ୍ତ ହଉଛୁ, କିନ୍ତୁ କଣ୍ଟ୍ରାକ୍ଟର କଣ ଥାଇ ସେ ହେଉଛି ପକେଇଦେଲେ ସେଣିକି କଣ ହଉଛି ସବୁ। ବିଧାୟକ ଆଜ୍ଞା ଜଣିଆ ହେଇଛି। ଗଡ଼ସାନପଟୁ ଗ୍ରାମବାସୀଙ୍କ ତରଫରୁ ମୁଁ ବର୍ତ୍ତମାନ ଅଭିଯୋଗ କରୁଛି। ଏଠି ମା ଜାଗୁଳିଙ୍କ ପୀଠ ହେଉଛି ଗୋଟେ ପର୍ଯ୍ୟଟନ କ୍ଷେତ୍ର କଲେ ଅତ୍ୟୁକ୍ତି ହେବ ନାହିଁ। ଏଠି ବହୁ ଦୂର ଦୂରାନ୍ତରୁ କଣସଠାରୁ କଣାସ ଅଞ୍ଚଳ ଠାରୁ ଧରି ଖୋର୍ଦ୍ଧା ଅଞ୍ଚଳ ଠାରୁ ଧରି ସବୁଠାରୁ ବର୍ତ୍ତମାନ ସମସ୍ତେ ଭକ୍ତମାନେ ଏଠିକି ଯିବା ଆସିବା ରାସ୍ତା। ଏବଂ ଏ ରାସ୍ତା ବର୍ତ୍ତମାନ ଆଦିର ଜଣେ କଣ୍ଟ୍ରାକ୍ଟର ଏଠି ନେଇଛନ୍ତି କାମ କରିବା ପାଇଁ। ଦୀର୍ଘ ଦିନ ହେଲେ ଏ ରାସ୍ତା ଅତି ଶୋଚନୀୟ ଅବସ୍ଥାରେ ବର୍ତ୍ତମାନ ପଡ଼ି ରହିଛି। ଏ ବାବଦରେ ଆମ ବିଭାଗୀୟ ଯନ୍ତ୍ରୀ ଏବଂ ଆସ୍ଥାନ ଇଞ୍ଜିନିୟର ଏବଂ ଜେଇ ଏବଂ ସମସ୍ତଙ୍କୁ ଆମେ ଜଣାଇବା ପରେ ବି ଆମେ ବର୍ତ୍ତମାନ ଗ୍ରାମବାସୀ ବର୍ତ୍ତମାନ ବିଫଳ ହେଲୁ। ବାରମ୍ବାର ସେ କଣ୍ଟ୍ରାକ୍ଟରଙ୍କୁ ଅନୁରୋଧ କଲା ପରେ ବି ସେ ଆମକୁ ନାଲି ଆଖି ଦେଖି କଥାବାର୍ତ୍ତା କରୁଛନ୍ତି। ରାସ୍ତା କାମ ଏଇନା ହେଇପାରିବନି, ସିଏ ଏଇନା ପଡ଼ିକି ରହିବ। ତମେ ଯାହା କହୁ ଜେଇ ଆସିଷ୍ଟାଣ୍ଟ ଇଞ୍ଜିନିୟର ଏଗ୍ରିମେଣ୍ଟକୁ ଯାହା କହିବ କଣ କହିବ, ଏଇନା କୋଉ ମେଟାଲ ମିଳୁନି, ବିଳମ୍ବରେ ହଉନି, ଏଭଳିଆ ଦୁନିଆ କଥା ଆମକୁ କଥାବାର୍ତ୍ତା କରି ନାଲି ଆଖି ଦେଖୁଛନ୍ତି। ଆମେ ବର୍ତ୍ତମାନ ଆମ ଗାଁର ଛୋଟ ଛୋଟ ସ୍କୁଲ ପିଲାମାନେ ଯିବା ପାଇଁ ଏଠି 2-3ଟା କନଭେଣ୍ଟ ଅଛି ଏବଂ ହାଇସ୍କୁଲ ଅଛି, ଏଠି କଲେଜ ଅଛି। ସମସ୍ତେ ଏଥିରେ ସାଇକେଲ ଚାଲିବାଟା ଦୂର କଥା, ସାଇକେଲ କଥା କି ନ କଲେ ମାନେ ଭଲ। ମାନେ ପିଲାମାନେ ଏଥିରେ ଝୁଣ୍ଟିକି ସବୁ ପଡ଼ିକି ଖସଡ଼ା ବାଲିରେ ପଡ଼ିକି ସବୁ କାହାର ଗୋଡ଼ ହାତ ବି ଇଞ୍ଜର୍ଡ ହେଇଛି। ଏବେ 2 ଦିନ ତଳେ ଆମ ଗାଁର 2ଟି ଯୁବକ ଏଥିରେ ବର୍ତ୍ତମାନ ଗାଡ଼ି ନେବାରେ ବର୍ତ୍ତମାନ ଅତି ସିରିୟସ ଅବସ୍ଥାରେ ସେ ପଡ଼ିକି ତାଙ୍କର ହାତ ଗୋଡ଼ ଭାଙ୍ଗିଛି। ଏ ବାବଦରେ ଆମେ ବର୍ତ୍ତମାନ କୌଣସି ସରକାରୀ ଓ ପ୍ରଶାସନ ଆମ କଥା ନ ଶୁଣିବାରୁ ଆମେ ବାଧ୍ୟ ହେଇକି ଆଜି ଆପଣଙ୍କର ପାଖରେ ଆଜି ଆମେ ଦ୍ୱାରସ୍ଥ ହେଇଛୁ, ମିଡ଼ିଆ ମାନଙ୍କୁ ଡାକିଛୁ। ମୋ ନାଁ ହେଉଛି ଅପରାଜିତ ହନ୍ଦ। 60 ବୟସ ମତେ ହେଲାଣି। ଗଡ଼ସାନପଟୁ ବାସିନ୍ଦା ମୁଁ। ବର୍ତ୍ତମାନ ଏ ରାସ୍ତାଟା 4 ମାସ ହେଲା ଏଭଳିଆ ଅବସ୍ଥାରେ କରି ପକେଇଛନ୍ତି। ବିଧାୟକଙ୍କର ଘର ଇଏ, ବିଧାୟକ ପଞ୍ଚାୟତ, ବିଧାୟକ ଘର ଟିକେ ଯିବା ପାଇଁ ରାସ୍ତା ଇଏ, ଜାଗୁଳଙ୍କ ଟିକେ ଯିବାକୁ ରାସ୍ତା ଇଏ, ସରଦାପୁର ଛୋଟିଳି ସାନପୁଟୁ ଏଇଭଳିଆ ଦୁନିଆ ଲୋକଙ୍କର ରାସ୍ତା ଅସୁବିଧା ହେଲା। କାଲି ଆମର ଯୋଡ଼ି ପିଲା ହଇରାଣ ହରକତରେ ପଡ଼ିଲେ, ଆମ୍ବୁଲାନ୍ସ ଡକେଇଲା ପରେ ଆମ୍ବୁଲାନ୍ସ ଆସି ବାଟରେ ଠିଆ ହେଲା, କିନ୍ତୁ ଗାଁକୁ ଆସିପାରିଲାନି। ସେ ବରଂ ଫେରିଗଲା। ପିଲା ସେଇଭଳିଆ ଛୋଟ ମେଡ଼ିକାଲରେ ଭଲ ହେଇଛନ୍ତି। ଏ ରାସ୍ତା ଏଇଭଳିଆ ଅସୁବିଧା କରିଛନ୍ତି। କହିଲାଠୁ କହୁଛନ୍ତି ଧର ଏଇନା କାହିଁରେ କ'ଣ ମାଲ ମିଳୁନି। ଆମେ ଆଉ କାହାକୁ କ'ଣ କହିବୁ? କେମିତି ରାସ୍ତା କେମିତି ଚଳିବୁ? ଆମେ ବିଧାୟକ ଓମ୍ ପ୍ରକାଶ ମିଶ୍ର ଏବେ ଓମ୍ ପ୍ରକାଶ ମିଶ୍ର ହେଇଛନ୍ତି। ହଁ, ତାଙ୍କରି ଗାଁ।